ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସର ଚିତ୍ର। ମୃତଦେହ ସତ୍କାର ନକରି ମନ୍ଦିରରେ ପକାଇ ରଖିଲେ ଦୁଇ ମହିଳା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମନ୍ଦିରକୁ ଗଲା ଶବ। ସତ ଚେଷ୍ଟା ପରେ ମଧ୍ୟ ଫେରିଲାନି ଜୀବନ। ଭଗବାନଙ୍କ ଆଦେଶରେ କୁଆଡ଼େ ସେହି ମୃତଦେହରେ ପୁଣି ଥରେ ଜୀବନ ଫେରିଆସିବ। ଏ ନେଇ ମୃତଦେହକୁ ସତ୍କାର ନକରି ଦୁଇ ମହିଳା ମନ୍ଦିରରେ ମୃତଦେହକୁ ରଖି ଅଧିଆ ପଡ଼ିଥିଲେ। ଏହିଭଳି ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଆନନ୍ଦପୁର ଫକୀରପୁର ଗାଁରେ ଦେଖିବାକୁ ମିଳିଛି। ମା ଆସିଲେ ଜଣଙ୍କ ଦେହରେ ଆବିର୍ଭାବ ହେଲେ, ଯେଉଁ ସ୍ପିରିଟ ସେ କହିଲେ, ଯେମିତି ଆମେ ନେଇକି ଆସିଲୁ, ମୋ ହେଉଛି ସେଇଠିକି ଚାଲ ମୁଁ ବଞ୍ଚେଇଦେବି ବୋଲି ସେ ରଖିଲେନି। ପୋଲିସ ଆସିଲେ, ପୋଲିସ ବାଲା ଯେତେ ପାଟି କଲେ, ଗଲେ ମନ୍ଦିର ଏଠି ହେଉଛି ମାନେ ଅପବିତ୍ର ହେଉଛି, ତମେ ଛାଡ଼ ଆଉ ଏଠି ମନ୍ଦିର ଆସିକି ଇଏ ହେଉଛି, ଗୋଟେ ଅନ୍ଧବିଶ୍ୱାସ ଏମିତି କହିକି ସେ ପାଟି କଲେ, ଯେମିତି ଯେହେତୁ ସେ ନେଇକି ପଳେଇଲେ। ଆଉ ମୃତ୍ୟୁ ପରେ ଆନନ୍ଦପୁର ଉପକଣ୍ଠ ଚିକିତ୍ସାଳୟ ଡାକ୍ତର ତାଙ୍କୁ ଘରକୁ ଫେରାଇ ଦେଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ସୁସ୍ମିତାଙ୍କ ମୃତଦେହ ଶ୍ମଶାନ ପରିବର୍ତ୍ତେ ଗାଁରେ ଥିବା ବାଲୁଙ୍ଗେଶ୍ୱର ମନ୍ଦିର ନିକଟକୁ ନିଆଯାଇଥିଲା। ଗାଁରେ ଜଣେ ମହିଳା ବାବାଙ୍କ ବାଲୁଙ୍ଗେଶ୍ୱର ଆଦେଶ ରହିଛି ଓ ମୃତଦେହକୁ ଜୀବିତ କରିବାର ଶକ୍ତି ରହିଛି। ଏହି କଥା ଶୁଣି ମୃତଙ୍କ ପରିଜନ ଏହି ଦୁଇ ମହିଳା ମୃତ ଶରୀରକୁ ମନ୍ଦିରରେ ପକାଇ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିବାର ଲୋକେ ମୃତଦେହକୁ ନେଇ ଘରକୁ ଫେରିଥିଲେ। ସେଇ ଯେଉଁ ମାଙ୍କ ଦେହ ଯେଉଁ ସ୍ତ୍ରୀଲୋକ ଦେହକୁ ସ୍ପିରିଟ ଆସୁଛନ୍ତି, ତ ସିଏ କହିଲା ପରେ ଆମେ ସେଠୁ କ'ଣ କଲୁ ନା ତାଙ୍କୁ ଆଣିକି ଏଠି ଅଧିଆ ପକାଇବା ପାଇଁ ଆଣିଲୁ। ତ ବର୍ତ୍ତମାନ ସେ ତାଙ୍କ ଯେଉଁ ଦେହକୁ ଆସୁଥିଲେ ମା ସ୍ପିରିଟ ଆସୁଥିଲା, ସିଏ ବି ବର୍ତ୍ତମାନ ମହାପ୍ରଭୁଙ୍କରେ ପଡ଼ିକିରି ତା ଜୀବନ ଭିକ୍ଷା କରୁଛନ୍ତି, ଆକୁ ବଞ୍ଚାଇ ଦିଅ। କେତେଜଣ ଅଧିଆ ପଡ଼ିଛନ୍ତି? ଅଧିଆ ଦୁଇ ଜଣ ପଡ଼ିଛନ୍ତି, ସେ ଆମ ଗାଁର ସ୍ତ୍ରୀଲୋକ। ବର୍ତ୍ତମାନ ଯେଉଁ ବୈଜ୍ଞାନିକ ଯୁଗରେ ବିଶ୍ୱାସ କରୁଛନ୍ତି ବୋଲି କହିଲା ମାନେ ତ ସମୟ ଦରକାର, ଆପଣଙ୍କୁ ସେ ସମୟ ନଥିବ, କିନ୍ତୁ ବିଶ୍ୱାସ ନ କରିକି ବି ରହିହେବନି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।